ନମସ୍କାର, ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଏବେ ତ ଶୀତ ଦିନ ପଳେଇ ଆସିଲାଣି, ଆଉ ଏଇ ଶୀତ ଦିନରେ ଫ୍ରେଶ୍ ଫ୍ରେଶ୍ ଶାଗ ଖାଇବାର ମଜା ହିଁ କିଛି ଅଲଗା। ତ ସେଇଥିପାଇଁ ଆଜି ମୁଁ ଆପଣମାନଙ୍କୁ ମୂଳା ଶାଗର ଗୋଟେ ବହୁତ ବଢ଼ିଆ ରେସିପି ତିଆରି କରି ଦେଖାଇବି, ଆଉ ସେଇ ରେସିପିଟି ହେଲା ମୁଗ ଡାଲି ଦିଆ ମୂଳା ଶାଗ ଖରଡ଼ା। ଯଦି ଆପଣମାନଙ୍କୁ ମୋର ଏହି ରେସିପି ଭଲ ଲାଗିଲା ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼୍ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସଠିକ୍ ଭାବରେ ପାଇପାରିବେ। ମୁଗ ଡାଲି ଦିଆ ଶାଗ ଖରଡ଼ା କରିବା ପାଇଁ ଆମେ ପ୍ରଥମେ କିଛି ମୂଳା ଶାଗ ନେବା। ତ ମୁଁ ଏଠାରେ ମୂଳା ଶାଗକୁ ଏଭଳି ଭାବରେ କାଟିଦେଇଛି। କିଛି ମୁଗ ଡାଲି ନେବା, ତ ମୁଁ ଏଠାରେ ଅଧା କପ୍ ମୁଗ ଡାଲି ନେଇଛି। 3 ଚାମଚ ନଡ଼ିଆ କୋରା ନେବା, ଅଧ ଚାମଚରୁ ବି କମ୍ ସୋରିଷ ନେବା, କିଛି ଛେଚା ହୋଇଥିବା ରସୁଣ ନେବା, କଞ୍ଚାଲଙ୍କା ନେବା। ଆପଣମାନେ ଦେଖିପାରୁଥିବେ ମୁଁ ଏଠାରେ କଞ୍ଚାଲଙ୍କାକୁ ମଝିରୁ ଏଇଭଳି ଭାବେ ଟିକିଏ ଫାଳ କରିଦେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ ନେବା। ଏବେ ଆସନ୍ତୁ ଆମେ ମୂଳା ଶାଗ ଖରଡ଼ା କରିବା ଆରମ୍ଭ କରିବା। ତ ମୂଳା ଶାଗ କରିବା ପାଇଁ ଆମେ ପ୍ରଥମେ ଗ୍ୟାସରେ କଢ଼େଇ ବସାଇବା, ଆଉ ସେଥିରେ ମୁଗ ଡାଲି ଦେଇ ମୁଗ ଡାଲିକୁ ଟିକିଏ ସମୟ ଭାଜିବା। ମୁଗ ଡାଲି ଦେଇସାରିଲା ପରେ ଆମେ ଗ୍ୟାସର ଫ୍ଲେମ୍କୁ ଟିକିଏ ଲୋ କରିଦେବା। ତ ଆପଣମାନେ ଦେଖିପାରୁଥିବେ ମୁଁ ମୁଗ ଡାଲି ଦେଲା ବେଳେ ତେଲ ଜମାରୁ ବି ଏଥିରେ ଏଡ଼୍ କରିନି, ଶୁଖିଲା ହିଁ ଏଇଭଳି ଭାବରେ ଆମେ ଭାଜିବା ମୁଗ ଡାଲିକୁ। ମୁଗ ଡାଲିକୁ ଆମେ ବେଶୀ ଭାଜିବାନି, ବାସ୍ ତା'ର କଲର୍ ଟିକିଏ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ମୁଗ ଡାଲିକୁ ଭାଜିବା। ତ ଆପଣମାନେ ଦେଖିପାରୁଥିବେ ମୁଗ ଡାଲି ଏବେ ଭାଜି ଆସିଲାଣି, ତା କଲର୍ ବି ଟିକିଏ ଚେଞ୍ଜ ହୋଇଯାଇଛି। ଏବେ ଆମେ ମୁଗ ଡାଲିକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଗ୍ୟାସରେ ଏବେ କଢ଼େଇ ବସି ସେଥିରେ 3 କପ୍ ପାଣି ଦେବା। କଢ଼େଇରେ ତ ପାଣି ଦେଇସାରିଲେଣି, ଏବେ ଆମେ ଏଥିରେ ଅଧ ଚାମଚରୁ ବି କମ୍ ହଳଦୀ ଗୁଣ୍ଡ ଦେବା, ଆଉ ହଳଦୀ ଗୁଣ୍ଡ ଦେଇସାରିଲା ପରେ ପାଣିକୁ ଭଲ ଭାବରେ ଘାଣ୍ଟି ଦେବା, ଆଉ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ପାଣି ଗରମ ହୋଇଆସିଲାଣି, ଏବେ ଆମେ ଏଥିରେ ଭଜା ହୋଇଥିବା ମୁଗ ଡାଲି ଦେଇଦେବା। ତ ଘାଣ୍ଟି ସାରିଲା ପରେ ମୁଗ ଡାଲି ସିଝିବା ପାଇଁ ଆମେ ଏହାକୁ କିଛି ସମୟ ଘୋଡ଼େଇଦେବା। ମୁଗ ଡାଲିକୁ ଆମେ ଏଠାରେ ବେଶୀ ସମୟ ସିଝେଇବାନି, ବାସ୍ ଦର ସିଝା ହେଲା ପର୍ଯ୍ୟନ୍ତ ମୁଗ ଡାଲିକୁ ଆମେ ସିଝେଇବା। ତ ଡାଲି ଏବେ ଟିକେ ଦର ସିଝା ହୋଇଆସିଲାଣି, ଏବେ ଆମେ ଏଥିରେ ଶାଗ ଦେଇଦେବା। ଆଉ ମୂଳା ଶାଗ ଦେଇସାରିଲା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏହାକୁ ଟିକେ ଘାଣ୍ଟି ଦେଇ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଯଦି ଆପଣମାନେ ଏଇଭଳି ମୋର ରେସିପି ଦେଖିବାକୁ ଚାହୁଁଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ଶାଗ ଆମର ଟିକେ ସିଝି ଆସିଲାଣି, ଏବେ ଆମେ ଏଥିରେ 3 ଚାମଚ ନଡ଼ିଆ କୋରା ଦେଇଦେବା। ନଡ଼ିଆ କୋରା ଦେଇସାରିଲା ପରେ ଏବେ ଆମେ ଏହାକୁ ମିଶାଇଦେବା, ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ନଡ଼ିଆ ବି ଭଲ ଭାବରେ ସିଝିଯିବ। ଦେଖନ୍ତୁ ନଡ଼ିଆ ଶାଗ ଆଉ ମୁଗ ଡାଲି ଭଲ ଭାବରେ ସିଝି ଆସିଲାଣି, ଏବେ ଖାଲି ଏଥିରେ ଛୁଙ୍କ ଦେବା ହିଁ ବାକି ଅଛି। ତେବେ ଆସନ୍ତୁ ଏବେ ଶାଗକୁ କଡ଼େଇରୁ କାଢ଼ିଦେବା ଆଉ ଛୁଙ୍କ ଦେବା ଆରମ୍ଭ କରିବା। ବର୍ତ୍ତମାନ ଆମେ ଗ୍ୟାସରେ କଢ଼େଇ ବସାଇବା, ଆଉ ସେଥିରେ ତେଲ ଦେବା, ଆଉ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହୋଇଆସିଲା ପରେ ସେଥିରେ ଅଧ ଚାମଚରୁ ବି କମ୍ ସୋରିଷ ଦେବା। ସୋରିଷ ଟିକେ ଫୁଟି ଆସିଲା ପରେ ଏବେ ଆମେ ସେଥିରେ ଛେଚା ହୋଇଥିବା ରସୁଣ ଦେବା, କଞ୍ଚାଲଙ୍କା ଦେବା। ତ ଆପଣ ନିଜ ଅନୁସାରେ ଏଥିରେ କଞ୍ଚାଲଙ୍କା ଏଡ଼୍ କରିପାରିବେ। ରସୁଣ ଆଉ କଞ୍ଚାଲଙ୍କା ଏଥିରେ ଦେଇସାରିଲା ପରେ ଆମେ ଏସବୁକୁ ଟିକେ ସମୟ ଭାଜିବା। ରସୁଣ ଆଉ କଞ୍ଚାଲଙ୍କା ତ ଭାଜି ହୋଇଆସିଲାଣି, ଏବେ ଆମେ ଯେଉଁ ମୁଗ ଡାଲି ଦେଇ ଶାଗ କରିଥିଲେ ଏଥିରେ ଏବେ ଦେଇଦେବା।
ଶାଗ ଏଥିରେ ଦେଇସାରିଲା ପରେ ଆମେ ଏହାକୁ ଭଲ ଭାବରେ ଘାଣ୍ଟି ଦେବା ଆଉ 1 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ମୂଳା ଶାଗ ତ ଆପଣମାନେ ନିଶ୍ଚୟ ଖାଇଥିବେ, କିନ୍ତୁ ଥରେ ଏହିପରି ଶାଗ ତିଆରି କରି ଖାଆନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ବର୍ତ୍ତମାନ ଆମର ମୁଗ ଡାଲି ଦିଆ ଶାଗ ଖରଡ଼ା ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଘରେ ଏହାକୁ ଥରେ ତିଆରି କରି ଖାଆନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋର ଏହି ରେସିପି ଭଲ ଲାଗିଲା ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଜଲ୍ଦି ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼୍ କରୁଥିବା ରେସିପି ଆପଣମାନେ ସହଜରେ ଦେଖିପାରିବେ।